ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏଇ ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏଇ ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ, ତାର 68 ଆଉ 69 ପଦକୁ ଆମେ ପଢ଼ିଯିବା। ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, "ପ୍ରଭୁ, କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଉ ଆପଣ ଯେ ଈଶ୍ୱରଙ୍କର ସେହି ପବିତ୍ର ପୁରୁଷ, ଏହା ଆମେମାନେ ବିଶ୍ୱାସ କରିଅଛୁ ଓ ଜାଣିଅଛୁ।" ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମନୁଷ୍ୟକୁ କେଉଁ ବିଷୟରେ ଆବଶ୍ୟକତା ରହିଅଛି? ଆଜି ମନୁଷ୍ୟକୁ କ'ଣ ଦରକାର? ଆଜି ମନୁଷ୍ୟ ପ୍ରଭୁଙ୍କୁ ମାଗୁଅଛି ଯେ ପ୍ରଭୁ, ମୋତେ ଘର ଦରକାର, ମୋତେ ଗାଡ଼ି ଦରକାର, ମୋତେ ପୁଅ ଝିଅ ଦରକାର, ମୋତେ ଭଲ ଓ ସ୍ୱାମୀ ଦରକାର, ମୋତେ ଭଲ ସ୍ତ୍ରୀ ଦରକାର। ବିଭିନ୍ନ ପ୍ରକାର ବିଷୟ ଆଜି ମନୁଷ୍ୟ ପ୍ରଭୁଙ୍କୁ ମାଗୁଛି। ଆଜି ଜଗତର ପ୍ରତ୍ୟେକ ବିଷୟ ଆଜି ମନୁଷ୍ୟ ପ୍ରଭୁଙ୍କ ନିକଟରେ ମାଗୁଛି ଯେ ପ୍ରଭୁ, ମୋତେ ଏଇ ବିଷୟ ଦରକାର। ମାତ୍ର ଆଜି ମନୁଷ୍ୟ ଗୋଟେ ବିଷୟ ମାଗିବାଟା ଭୁଲି ଯାଇଅଛି। ମୋର ପ୍ରିୟମାନେ, ସେ ଗୋଟିଏ ବିଷୟ କ'ଣ? ଆଜି ମନୁଷ୍ୟ ସବୁ କିଛି ମାଗୁଛି, ମାତ୍ର ଆଜି ପ୍ରଭୁଙ୍କୁ ଆଜି ମନୁଷ୍ୟ ମାଗୁନାହିଁ ଯେ ପ୍ରଭୁ, ମୋତେ ଆଜି ତୁମେ ଦରକାର, ମୋର ଜୀବନରେ ଆଜି ତୁମେ ଦରକାର, ମୋର ଗୃହରେ ଆଜି ତୁମେ ଦରକାର। ଏଇ ବିଷୟ ମନୁଷ୍ୟ ମାଗିବାଟା ଆଜି ଭୁଲି ଯାଇଅଛି। ମୋର ପ୍ରିୟମାନେ, ଏଇ ସ୍ଥାନ ମଧ୍ୟ ଆମେ ଦେଖୁଛୁ, ଯୀଶୁଙ୍କର ପଛରେ ଅନେକ ଲୋକମାନେ ଯାଉଥିଲେ। ଅନେକ ହଜାର ହଜାର ଲୋକ ଯୀଶୁଙ୍କର ପଛରେ ଯାଉଥିଲେ। ମାତ୍ର ଦିନେ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ପରିତ୍ୟାଗ କରିଦେଲେ, ଛାଡ଼ିଦେଲେ। ସେତେବେଳେ ଯୀଶୁ ଖ୍ରୀଷ୍ଟ ଆପଣା ଦ୍ୱାଦଶ ଶିଷ୍ୟମାନଙ୍କୁ କହିଲେ, "ତୁମେମାନେ ମଧ୍ୟ କ'ଣ ଯିବା ପାଇଁ ଚାହୁଁଅଛ କି?" ସେଇ ସ୍ଥାନ ମଧ୍ୟରେ ସିମନ ପିତର ଉତ୍ତର ଦେଲା, "ପ୍ରଭୁ, ତୁମଠାରେ ଅନନ୍ତ ଜୀବନ ରହିଅଛି, ତୁମଠାରେ ପରିତ୍ରାଣ ରହିଅଛି, ତୁମଠାରେ ଆନନ୍ଦ ରହିଅଛି, ତୁମଠାରେ ଶାନ୍ତି ରହିଅଛି, ତୁମଠାରେ ସବୁ କିଛି ଆଶୀର୍ବାଦ ରହିଅଛି। ତୁମକୁ ଛାଡ଼ି ଆମେ କେଉଁଠାକୁ ଯିବୁ?" ମୋର ପ୍ରିୟମାନେ, ଆଜି ମନୁଷ୍ୟ ମାଗୁଛି, ପ୍ରଭୁ, ମୋତେ ପଇସା ଦରକାର। ମୋର ପ୍ରିୟମାନେ, ପଇସା ଦିନେ ନଷ୍ଟ ହେଇଯିବ। ଆଜି ମନୁଷ୍ୟ ମାଗୁଛି, ପ୍ରଭୁ, ମୋତେ ଘର ଦରକାର। ଘର ଦିନେ ନଷ୍ଟ ହେଇଯିବ। ଓ ମନୁଷ୍ୟ ମାଗୁଛି, ପ୍ରଭୁ, ହେଟା ଦରକାର, ସେଟା ଦରକାର। ଆଜି ଜଗତର ପ୍ରତ୍ୟେକ ବିଷୟ ଆଜି ମନୁଷ୍ୟ ପ୍ରଭୁଙ୍କ ନିକଟରେ ମାଗୁଛି। ମୋର ପ୍ରିୟମାନେ, ଦିନ ଆସିବ, ସେଇ ପ୍ରତ୍ୟେକ ବିଷୟ ନଷ୍ଟ ହେବା ପାଇଁ ଲାଗିବ। ମାତ୍ର ପ୍ରଭୁ ଯଦି ଆପଣଙ୍କର ଜୀବନରେ ଥିବେ, ଯଦି ପ୍ରଭୁ ଆପଣଙ୍କର ପରିବାରରେ ଯଦି ଥିବେ, ଯଦି ପ୍ରଭୁ ଆପଣଙ୍କର ପୁଅ ଝିଅ ଜୀବନରେ ଥିବେ, ପ୍ରଭୁ ଯଦି ଆପଣଙ୍କର ବ୍ୟବସାୟରେ ଯଦି ଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଜବ୍ରେ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯଦି ଯୀଶୁ ଖ୍ରୀଷ୍ଟ ଥିବେ, ତାହେଲେ କେବେ ମଧ୍ୟ ସେ ବିଷୟ ନଷ୍ଟ ହେବ ନାହିଁ। ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ନଷ୍ଟ ହେବେ ନାହିଁ ମୋର ପ୍ରିୟମାନେ। ଆଉ ଯୀଶୁ ଖ୍ରୀଷ୍ଟ ଯେଉଁ ଜାଗାରେ ଥିବେ, ସେଇ ଜାଗା କେବେ ମଧ୍ୟ ନଷ୍ଟ ହେବ ନାହିଁ। ଯଦି ଆପଣମାନଙ୍କର ପୁଅ ଝିଅ ଜୀବନରେ ଯୀଶୁ ଅଛନ୍ତି, ତାହେଲେ ଆପଣମାନଙ୍କର ପୁଅ ଝିଅଙ୍କର ଜୀବନ କେବେ ମଧ୍ୟ ନଷ୍ଟ ହେବ ନାହିଁ। ଯଦି ଆପଣଙ୍କର ପରିବାରରେ ଯଦି ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାହେଲେ ସେଇ ପରିବାର କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ଯଦି ଆପଣଙ୍କର ଜବ୍ରେ, ଆପଣଙ୍କର ବିଜନେସରେ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯଦି ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାହେଲେ ସେଇ ବିଷୟ କେବେ ମଧ୍ୟ ନଷ୍ଟ ହେବ ନାହିଁ ମୋର ପ୍ରିୟ। ଆଜି ମନୁଷ୍ୟ ବିଭିନ୍ନ ପ୍ରକାର ବିଷୟ ପ୍ରଭୁଙ୍କୁ ମାଗୁଅଛି। ମାତ୍ର ଗୋଟିଏ ବିଷୟ ଆଜି ମନୁଷ୍ୟ ପ୍ରଭୁଙ୍କୁ ମାଗିବାଟା ଭୁଲି ଯାଇଅଛି। ଆଜି ପ୍ରଭୁଙ୍କୁ ନିଜ ଜୀବନରେ ଆଜି ମନୁଷ୍ୟ ମାଗୁନାହିଁ। ଆଜି ଜଗତର ପ୍ରତ୍ୟେକ ବିଷୟ ମାଗୁଛି, ମାତ୍ର ପ୍ରଭୁଙ୍କୁ ମାଗୁନାହିଁ ଯେ ପ୍ରଭୁ, ଆଜି ମୋତେ ତୁମେ ଦରକାର। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କର ଜୀବନରେ ଆସିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କର ପରିବାରରେ ଆସିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆନନ୍ଦ କେତେବେଳେ ଆସିବ? ଶାନ୍ତି କେତେବେଳେ ଆସିବ? ଓ ପରିବାରରେ ଓ ଦୁଃଖ କେତେବେଳେ ଦୂର ହବ? ପରିବାରର ଶାନ୍ତି କେତେବେଳେ ଦୂର ହବ? ପରିବାରରେ ଆନନ୍ଦ, ଆଶୀର୍ବାଦ, ଶାନ୍ତି କେତେବେଳେ ଆସିବ? ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିବେ, ଆନନ୍ଦ, ଆଶୀର୍ବାଦ ଅଟୋମେଟିକଲି ଆମମାନଙ୍କର ଜୀବନରେ ଆସିବ। ଆଜି ଲୋକମାନେ ପଇସାର ପଛରେ ଦୌଡ଼ି ବୁଲୁଛନ୍ତି। ଆଜି ଲୋକମାନେ ଘର ପଛରେ, ବିଭିନ୍ନ ପ୍ରକାର ଏ ଜଗତର କାର୍ଯ୍ୟ, ବିଭିନ୍ନ ଜଗତର ବିଷୟବସ୍ତୁ ପଛରେ ଆଜି ଲୋକମାନେ ଦୌଡ଼ି ବୁଲୁଛନ୍ତି। ମାତ୍ର ପ୍ରଭୁଙ୍କର ପଛରେ ଦୌଡ଼ିବା ଲୋକମାନେ ବହୁତ ଅଳ୍ପ। ମୋର ପ୍ରିୟମାନେ, ଯଦି ଆପଣ ପ୍ରଭୁଙ୍କର ପଛରେ ଯଦି ଦୌଡ଼ିବେ, ପଇସା ଆପଣଙ୍କର ପଛରେ ଦୌଡ଼ିବା ପାଇଁ ଲାଗିବ। ଯଦି ପ୍ରଭୁଙ୍କର ପଛରେ ଯଦି ଆପଣ ଦୌଡ଼ିବେ, ତାହେଲେ ଆଶୀର୍ବାଦ ଆପଣଙ୍କର ପଛରେ ଦୌଡ଼ିବା ପାଇଁ ଲାଗିବ। ଯଦି ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଆପଣ ଦୌଡ଼ିବେ, ଅଭିଷେକ ଆପଣଙ୍କର ପଛରେ ଦୌଡ଼ିବା ପାଇଁ ଲାଗିବ। ଯଦି ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଆପଣ ଦୌଡ଼ିବେ, ସୁସ୍ଥତା ଆପଣଙ୍କର ପଛରେ ଦୌଡ଼ିବା ପାଇଁ ଲାଗିବ। ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଯଦି ଆପଣ ଦୌଡ଼ିବେ, ଶାନ୍ତି, ଆନନ୍ଦ ଆପଣଙ୍କର ପଛରେ ଦୌଡ଼ିବା ପାଇଁ ଲାଗିବ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁ ଜାଗାରେ ଯୀଶୁ ଥିବେ, ସେଇ ଜାଗା କେବେ ମଧ୍ୟ ନଷ୍ଟ ହେବ ନାହିଁ। ଆପଣଙ୍କର ପରିବାରରେ ଯଦି ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆପଣଙ୍କର ପରିବାର କେବେ ମଧ୍ୟ ନଷ୍ଟ ହେବ ନାହିଁ। ଯଦି ଆପଣଙ୍କର ପୁଅ ଝିଅ ଜୀବନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆପଣଙ୍କର ପୁଅ ଝିଅମାନଙ୍କର ଜୀବନ କେବେ ମଧ୍ୟ ନଷ୍ଟ ହେବ ନାହିଁ। ଆଜି ଅନେକ ବାପା ମା ଚିନ୍ତିତ ଯେ ମୋର ପୁଅ ନଷ୍ଟ ହେଇଯାଉଅଛି ଓ ମୋର ଝିଅ ନଷ୍ଟ ହେଇଯାଉଅଛି ଓ ମୋର ପରିବାର ନଷ୍ଟ ହେଇଯାଉଅଛନ୍ତି। ମୋର ପ୍ରିୟମାନେ, ଆପଣଙ୍କର ପରିବାର ଯଦି ନଷ୍ଟ ହେବାର ନାହିଁ, ଯଦି ଆପଣଙ୍କର ପୁଅ ଝିଅ ଯଦି ନଷ୍ଟ ହେବାର ନାହିଁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଆବଶ୍ୟକତା ରହିଅଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକନ୍ତୁ ମୋର ପ୍ରିୟମାନେ। ଆପଣମାନଙ୍କର ଜୀବନରେ, ଆପଣମାନଙ୍କର ପୁଅ ଝିଅ ଜୀବନରେ, ଆପଣଙ୍କର ପରିବାରରେ ଆଜି ପ୍ରଭୁଙ୍କୁ ଥରେ ଡାକିକି ଦେଖନ୍ତୁ। ପ୍ରଭୁ ଆସିବା ପାଇଁ ଚାହାନ୍ତି। ବାକ୍ୟ ଲେଖାଯାଏ, ପ୍ରକାଶିତ ତାର 3 ଅଧ୍ୟାୟ 20 ପଦରେ ଲେଖାଯାଏ, "ମୁଁ ଦ୍ୱାର ନିକଟରେ ଛିଡ଼ା ହେଇ ଆଘାତ କରୁଅଛି।" ମୋର ପ୍ରିୟମାନେ, ପ୍ରଭୁ ଡାକ ପକାଉଛନ୍ତି ଆଉ ସେ ଆସିବା ପାଇଁ ଚାହାନ୍ତି। କ'ଣ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଆହ୍ୱାନ କରିବା ପାଇଁ ଚାହାନ୍ତି କି? କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କର ଜୀବନରେ ଆପଣ ସ୍ୱାଗତ କରିବା ପାଇଁ ଚାହାନ୍ତି କି? ଆପଣଙ୍କର ପରିବାରରେ ପ୍ରଭୁଙ୍କୁ ଆଜି କ'ଣ ଡାକିବା ପାଇଁ ଚାହାନ୍ତି କି? ଆପଣଙ୍କର ଜୀବନରେ, ଆପଣଙ୍କର ପୁଅ ଝିଅମାନଙ୍କର ଜୀବନରେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିବା ପାଇଁ ଚାହାନ୍ତି କି? ମୋର ପ୍ରିୟମାନେ, ଯେମିତି ଯକ୍ଷ ନିଜ ଗୃହରେ ଯୀଶୁ ଖ୍ରୀଷ୍ଟଙ୍କୁ ଡାକି ନେଇଗଲା, ସେଇ ପ୍ରକାର ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଆଜି ଡାକି ନେଇଯାଆନ୍ତି। ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ପ୍ରକାର ନିଜ ଗୃହରେ ଆଜି ଡାକନ୍ତୁ ମୋର ପ୍ରିୟମାନେ। ନିଶ୍ଚୟ ପ୍ରଭୁ ଆପଣମାନଙ୍କର ଜୀବନରେ ଆସିବେ ଆଉ ଅଦ୍ଭୁତ କାର୍ଯ୍ୟ ଆପଣମାନଙ୍କର ଜୀବନରେ ଘଟିବା ପାଇଁ ଯାଉଅଛି। ପ୍ରଭୁ ଏଇ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମ ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.